କୋଉ ମସିହାରେ 7 ଦିନ ଅନ୍ଧାର ହବ, କୋଉ ମାସରେ ସେ କୋଉ ମାସଟା ହେଇଥିବ, କେତେ ତାରିଖ ମଧ୍ୟ ହେଇଥିବ, ଏ କଥା କଣ ମାଳିକାରେ ଲେଖା ଅଛି? ହଁ, ମହାପୁରୁଷ ମାଳିକା ଲେଖିଛନ୍ତି କୋଉ ମସିହାରେ ହେବ ନା 2026 ମସିହା ମାସ ମେ ମାସ ତାରିଖ 26 ତାରିଖ ଜୁନ 2 ତାରିଖ ପର୍ଯ୍ୟନ୍ତ। ମହାପୁରୁଷ କହିଲେ 2026 ମସିହା ମେ 26 ତାରିଖ ଠାରୁ ଜୁନ 2 ତାରିଖ ପର୍ଯ୍ୟନ୍ତ ଇଏ 7 ଦିନ ଅନ୍ଧାର ହେବ। 4 ମେଘ ଆବର୍ତ୍ତକ ସମ୍ବର୍ତ୍ତକ ଦ୍ରୋଣ ପୁଷ୍କର, ଇଏ 4 ମେଘ ସେଇଦିନ 2026 ମସିହା ମେ 26 ତାରିଖ ଠାରୁ ଜୁନ 2 ତାରିଖ ପର୍ଯ୍ୟନ୍ତ 4 ମେଘ ସେଦିନ ଏକାଠି ହେଇଥିବେ। ମହାପୁରୁଷ ଆମର କଥା ନୁହଁ।